ନିର୍ବାଚନ ନୀତି ଉପରେ ହେଉଛି, ପ୍ରସଙ୍ଗ ଉପରେ ହେଉଛି, ଓଡ଼ିଶାର ଓ ଭାରତର ଭବିଷ୍ୟତ ପାଇଁ ନିର୍ବାଚନ ହେଉଛି। ମୁଁ ନିମିତ୍ତ ମାତ୍ର, ମୁଁ କେବଳ ଲୋକଙ୍କର ଅପେକ୍ଷା ଆକାଂକ୍ଷାକୁ ପୁରା କରିବାର ଦାୟିତ୍ୱ ନେବା ପାଇଁ ମନସ୍ଥ କରିଥିବାର ମୋର କୌଣସି ପ୍ରତିଶ୍ରୁତି ନାହିଁ। ମୁଁ କୌଣସି ବଡ଼ ଘୋଷଣା କରିବାର ସପକ୍ଷବାଦୀ ନୁହେଁ, କିନ୍ତୁ ଗୋଟିଏ କଥା ଆଜି ବିନମ୍ରତା ସହ, ସମ୍ବଲପୁର ଲୋକସଭାର ପ୍ରାର୍ଥୀ ଭାବେ କାଗଜ ଦାଖଲ କଲାବେଳେ ଗୋଟିଏ କଥା କହିବି, ସମ୍ପୂର୍ଣ୍ଣ ଓଡ଼ିଶା ମୋର ପରିବାର, ସମ୍ବଲପୁର ମୋର ଘର, ମୁଁ ଏଇଠୁ ପ୍ରାର୍ଥୀ ହୋଇଛି, ଏହାର ସବୁ ସୁଖ ଦୁଃଖର ଦାୟିତ୍ୱ ମୋର। ସୁଖରେ ବି ରହିବି, ସମସ୍ୟାରେ ବି ରହିବି, ଲୋକଙ୍କର ଆକାଂକ୍ଷାକୁ ପୁରା କରିବା ପାଇଁ ଜିଲ୍ଲା ପ୍ରଶାସନ ହଉ, ରାଜ୍ୟ ପ୍ରଶାସନ ହଉ, କେନ୍ଦ୍ର ସରକାର ହୁଅନ୍ତୁ, କିମ୍ବା ସମ୍ବଲପୁରର ମାନ ମର୍ଯ୍ୟାଦାକୁ ବୈଷୟିକ ସ୍ତର ନେବା ପାଇଁ ଯେଉଁ ପଦକ୍ଷେପ ନେବା ପାଇଁ ଆବଶ୍ୟକତା ହେବ, ତା'ର ବିନମ୍ରତା ସହ ମୁଁ ତାକୁ ଦାୟିତ୍ୱ ନେବି। ଇଏ ପ୍ରତିଶ୍ରୁତି, ଏ ପ୍ରକାର ବଚନ ମୁଁ ଆଜି ଏଠି ନାମାଙ୍କନ ଦେଲା ଦେବା ଦିନ ମୁଁ ଏଠି ଉଲ୍ଲେଖ କରିବା ପାଇଁ ଉଚିତ ମନେ କରୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।